ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଶାନଦାର ଭିଡ଼ିଓ। ଆଜିର ବିଶେଷ ଆକର୍ଷଣ ହେଉଛି ପୋଟଳ। ପୋଟଳ ଗୁଡ଼ିକୁ ଏମିତି ଦି ଦି ଫାଳ କରି କାଟି ସାରିଲା ପରେ ମୁଁ ଆଳୁକୁ କାଟି ଦେଇଥିଲି। ଏଠି ବତୁରେଇକି ରଖିଥିଲି କିଛି ଚାଉଳ। ସେଥିରେ ନେଇଥିଲି ଧଳା ସୋରିଷ, ରସୁଣ, ପିଆଜ, ଟମାଟୋ। ସବୁ ଗୁଡ଼ିକୁ ଟିକେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରାଯାଇଥିଲା। ମସଲାଟି ମିଡିୟମ ଭାବରେ ବଟା ଯାଇଥିଲା। ମୁଁ ନେଇଥିଲି କିଛି ଗୋଟା ମସଲା। ଏବେ କଡ଼େଇରେ କିଛି ତେଲ ପକେଇ, ଲୁଣ ପକେଇ, ହଳଦୀ ପକେଇ ସେଥିରେ ପକେଇ ଦେଇଥିଲି କଟା ହେଇଥିବା ପୋଟଳ ଆଉ ଆଳୁ। ଭଲ ଭାବରେ ଘୋଡ଼େଇ ଘୋଡ଼େଇ ଭାଜିଲା ପରେ ଏବେ ଦେଖିପାରୁଥିବେ କେମିତି ଦେଖାଯାଉଛି। ସେଇ କଡ଼େଇରେ କିଛି ତେଲ ପକେଇ ଗୋଟା ଗରମ ମସଲା, ତେଜପତ୍ର, ହେଙ୍ଗୁ ଆଉ ଟିକେ ମିଶ୍ରି ପକେଇ ସେଥିରେ ପକେଇ ଦେଇଥିଲି ପିଆଜ। ଏବେ ପକେଇଥିଲି ଲଙ୍କା ଗୁଣ୍ଡ। ତାପରେ ବଟା ଯାଇଥିବା ମସଲାକୁ ପକେଇ ଭଲ ଭାବରେ ଗୋଳେଇ ଦେଇଥିଲି। ବା ହଳଦୀ ଗୁଣ୍ଡ, ଚିକେନ ମସଲା, ଗରମ ମସଲା, ଲୁଣ ପକେଇ ସେଥିରେ କିଛି ମେଥି ପତ୍ର ପକେଇ ଭଲ ଭାବରେ ଗୋଳେଇ ଦେଇଥିଲି। ଏବେ ଭଜା ଯାଇଥିବା ପୋଟଳ ଆଉ ଆଳୁକୁ ସେଥିରେ ପକେଇ ଭଲ ଭାବରେ କଷିଲା ପରେ ପାଣି ଦିଆଯାଇଥିଲା। ପାଣିଟା ଟିକେ ମରିଗଲା ପରେ ଏବେ ସୁଖା ସୁଖା ଟାଇପର ପୋଟଳ କୋରମା ପୁରା ରେଡି ହେଇଯାଇଥିଲା। ଆପଣମାନେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହିଁ ଟେଷ୍ଟି ଲାଗୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା ମୋର ଏମିତି ହିଁ ନୂଆ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆଜିର ଖାଇବା ତ ବହୁତ ହିଁ ଟେଷ୍ଟି ଥିଲା। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଜିର ଖାଇବା ତ ଏଇଠି ସରିଯାଇଛି। Thank you, Jay Jagannath.